आज ଛୁଇଁ ନାଡ଼ି ଆଳୁ ତରକାରୀ କରି ଭାତ ସହିତ ଖାଇଲି ଏତେ ଟେଷ୍ଟ ହେଇଥିବ କେବେ ଭାବି ବି ନଥିଲି। ମୁଁ ଜୟସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବାଲା ବ୍ଲଗ୍କୁ। ଚାଲନ୍ତୁ ଛୁଇଁ ନାଡ଼ି ଆଳୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ନାଡ଼ିକୁ ଭଲ ଭାବରେ କାଟିନେଲି, ତାପରେ ଆଳୁକୁ କାଟିନେଲି, ତାପରେ ଧୋଇଦେଲି। ତାପରେ ମସଲା ବାଟିବା ପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଚାଲମଗଜ, 1 ଟେବୁଲ୍ ସ୍ପୁନ୍ ପୁସ୍ତ, ଆଉ 4-5ଟା ରସୁଣର ଫାକଡ଼ା, ଆଉ ହେଉଛି ଜିରା, ଶୁଖିଲା ଲଙ୍କା। ତାପରେ ତାକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ ମୋର ମସଲା ପାଇଁ ପେଷ୍ଟ ହେଇଗଲା। ତାପରେ ପିଆଜକୁ ଚୁନ ଚୁନ କରି କାଟିଦେଲି, ଟମାଟୋକୁ ବି ଚୁନ ଚୁନ କରି କାଟି ଦେଇଥିଲି। ତାପରେ ଆମେ ଏବେ ରେସିପି ଷ୍ଟାର୍ଟ କରିବା। କଢ଼ା ବସେଇକି ତେଲ ପକାଇଦେଲି, କଳା ଜିରା ପକାଇଲେ ଆପଣମାନେ ନିହାତି କଳା ଜିରା ପକାଇବେ। ଏମିତି ଟାଇପ୍ର ଥରେ ଛୁଇଁ ନାଡ଼ି ଆଳୁ ତରକାରୀ କରି ନିଜ ପରିବାରକୁ ଖାଇବାକୁ ଦିଅନ୍ତୁ। ତାପରେ ହଳଦୀ ପକାଇଦେଲି, ତାପରେ ଲୁଣ ପକାଇଦେଲି, ଆଳୁ ପକାଇ ଦେଇଥିଲି ନା, ତାପରେ ସବୁ ପକାଇଦେଲି। ଆପଣ ସ୍ୱାଦ ଅନୁସାରେ ପକାଇବେ, ଫେର ଦିଦି କହିଲେ ଆମେ ପକାଇଦେଲେ ସେମିତି। ତାପରେ ଭଲ ଭାବରେ ତାକୁ ମସଲାକୁ କଷିଦେଲି 15 ମିନିଟ୍ ପର୍ଯ୍ୟନ୍ତ ଭଲ କୁକ୍ କରିଦେଲି। ତାପରେ ଲଙ୍କା ଗୁଣ୍ଡ ପକାଇଦେଲି, ଦେଖନ୍ତୁ। ତାପରେ ନାଡ଼ି ଯେଉଁ କାଟିକି ରଖିଥିଲି ପକାଇଦେଲି, ଭଲ ଭାବରେ କଷି ସାରିଲା ପରେ ଯେହେତୁ ମୁଁ ବହୁତ କାମ କରି ପକାଇଛି ଶୋଷ ଲାଗିଲା, ସେଥିପାଇଁ ପାଣି ପିଇଦେଲି। ତାପରେ ଢାଙ୍କୁଣି ଦେଇଦେଲି, ଖୋଲି ଦେଇ ସାରିଲା ପରେ ଦେଖନ୍ତୁ ତା ତରକାରୀର କଲର୍ଟା ଖାଲି ଟିକେ ଦେଖନ୍ତୁ। ତାପରେ କସ୍ତୁରୀ ମେଥି ପକାଇଦେଲି, ତାପରେ ଭଲ ଭାବରେ କଷି ସାରିଲା ପରେ ପାଣି ଦେଇଦେଲି। ହେଇଗଲା ମୋର ଛୁଇଁ ନାଡ଼ି ଆଳୁ ତରକାରୀ। ଲାଷ୍ଟରେ ଧନିଆ ପତ୍ର ପକାଇ ହଜବେଣ୍ଡ ପୁଅକୁ ଖାଇବା ପାଇଁ ବାଢ଼ିଦେଲି। ଥ୍ୟାଙ୍କସ୍ ୱାଚିଂ।